ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ମହାଭାରତକୁ ନେଇ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଉ କିଛି ନୂଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେର ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ଶାନ୍ତନୁ, ବ୍ରହ୍ମା, ଶ୍ରୀକୃଷ୍ଣ, ଦ୍ରୋଣାଚାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଶାନ୍ତନୁ। ଯେତେବେଳେ ଭୀଷ୍ମ ବିବାହ ନ କରିବେ ବୋଲି ଦେବୀ ସତ୍ୟବତୀଙ୍କ ପିତାକୁ ବଚନ ଦେଲେ, ସେତେବେଳେ ତାଙ୍କ ପିତା ଶାନ୍ତନୁ ଏହି ବରଦାନ ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧୃତରାଷ୍ଟ୍ରଙ୍କ ପୁତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଦ୍ରୌପଦୀ, ଦମୟନ୍ତୀ, ଦୁଶାଳା, ନର୍ମଦା। ଏହାର ସଠିକ୍ ଉତ୍ତରଟି ହେଉଛି ଦୁଶାଳା। ମହାରାଜା ଧୃତରାଷ୍ଟ୍ର ଏବଂ ରାଣୀ ଗାନ୍ଧାରୀଙ୍କର 101 ପୁତ୍ର ଥିଲେ ଏବଂ ଗୋଟିଏ ମାତ୍ର କନ୍ୟା ଥିଲେ, ସେ ହେଲେ ଦୁଶାଳା। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ମହାଭାରତ ଯୁଦ୍ଧ କେତେ ଦିନ ଯାଏ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 30 ଦିନ, 18 ଦିନ, 40 ଦିନ, 52 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ଧରି ହୋଇଥିଲା। ଏଥିରୁ 10 ଦିନ ଭୀଷ୍ମଙ୍କ ନେତୃତ୍ୱରେ, 5 ଦିନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନେତୃତ୍ୱରେ, 2 ଦିନ କର୍ଣ୍ଣଙ୍କ ନେତୃତ୍ୱରେ ଏବଂ ଗୋଟିଏ ଦିନ ଶଲ୍ୟଙ୍କ ନେତୃତ୍ୱରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶାନ୍ତନୁ ରାଜାଙ୍କ ପ୍ରଥମ ପତ୍ନୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଗାନ୍ଧାରୀ, ସତ୍ୟବତୀ, ଦ୍ରୌପଦୀ, ଗଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା। ରାଜା ଶାନ୍ତନୁଙ୍କର ଦୁଇଥର ବିବାହ ହୋଇଥିଲା। ତାଙ୍କର ପ୍ରଥମ ପତ୍ନୀ ଥିଲେ ଗଙ୍ଗାଙ୍କର ଅଷ୍ଟମ ପୁତ୍ର ଭୀଷ୍ମ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ ସତ୍ୟବତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଭାରତ କିଏ ପାଠ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବେଦବ୍ୟାସ, ଧୃତରାଷ୍ଟ୍ର, ଦ୍ରୋଣାଚାର୍ଯ୍ୟ, ଶକୁନି। ଏହାର ସଠିକ୍ ଉତ୍ତରଟି ହେଉଛି ବେଦବ୍ୟାସ। ଋଷି ବେଦବ୍ୟାସ ହେଉଛନ୍ତି ପରାଶର ଏବଂ ସତ୍ୟବତୀଙ୍କ ପୁତ୍ର। ବେଦବ୍ୟାସଙ୍କୁ ବ୍ୟାସଦେବ ମଧ୍ୟ କୁହାଯାଏ। ଗୁରୁ ପୂର୍ଣ୍ଣିମା ବ୍ୟାସଦେବଙ୍କୁ ସମର୍ପିତ ଅଟେ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। କର୍ଣ୍ଣଙ୍କୁ ପାଳିଥିବା ମାତା ପିତା କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଦେବକୀ ଓ ବସୁଦେବ, ଦୁଶାଳା ଓ ମନୁ, ଅଧିରଥ ଏବଂ ରାଧା, ଯଶୋଦା ଏବଂ ନନ୍ଦଲାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅଧିରଥ ଏବଂ ରାଧା। ଅଧିରଥ ପିତାମହ ଭୀଷ୍ମଙ୍କ ରଥର ସାରଥୀ ଥିଲେ। ସେ ନିଃସନ୍ତାନ ଥିଲେ। ସେ କର୍ଣ୍ଣଙ୍କୁ ନଈରୁ ଭାସୁଥିବା ଏକ ଝୁଡ଼ିରୁ ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ରୋଣାଚାର୍ଯ୍ୟ କାହାକୁ ଗୁରୁଦକ୍ଷିଣା ନିମନ୍ତେ ବୁଢ଼ା ଆଙ୍ଗୁଠି ମାଗିଥିଲେ? ଅପସନ୍ ଗୁଡ଼ିକ ହେଲା ଏକଲବ୍ୟ, ଅର୍ଜୁନ, କର୍ଣ୍ଣ, ଦୁର୍ଯ୍ୟୋଧନ। ଏହାର ସଠିକ୍ ଉତ୍ତରଟି ହେଉଛି ଏକଲବ୍ୟ। ଏକଲବ୍ୟ ରାଜା ହିରଣ୍ୟଧନୁ ଓ ରାଣୀ ସୁଲେଖାଙ୍କର ପୁତ୍ର ଥିଲେ। ଏକଲବ୍ୟର ମାତା ପିତା ତାଙ୍କୁ ଅଭିଦ୍ୟୁମ୍ନ କହି ଡାକୁଥିଲେ, କିନ୍ତୁ ଲୋକମାନେ ତାଙ୍କୁ ଅଭୟ କହୁଥିଲେ। ଏକଲବ୍ୟ ପିଲାଦିନୁ ଅସ୍ତ୍ରଶସ୍ତ୍ରରେ ରୁଚି ରଖୁଥିଲେ। ଏଥିପାଇଁ ତାଙ୍କ ଗୁରୁ ତାଙ୍କୁ ଏକଲବ୍ୟର ନାମିତ କରିଥିଲେ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁଶାସନକୁ କିଏ ହତ୍ୟା କରିଥିଲେ? ଅପସନ୍ ଗୁଡ଼ିକ ହେଲା ଅର୍ଜୁନ, ଭୀମ, ନକୁଳ, କର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଭୀମ। ମହାଭାରତ ଯୁଦ୍ଧର 17 ଦିନରେ ଭୀମ ଦୁଶାସନକୁ ହତ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁନ୍ତି କେତେ ଜଣ ସନ୍ତାନକୁ ଜନ୍ମ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ପାଞ୍ଚ ଜଣ, ଛଅ ଜଣ, ତିନି ଜଣ, ଚାରି ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଚାରି ଜଣ। ମହାରାଣୀ କୁନ୍ତୀଙ୍କର ମୋଟ ଚାରୋଟି ସନ୍ତାନ ଥିଲେ। ସେମାନେ ହେଲେ କର୍ଣ୍ଣ, ଯୁଧିଷ୍ଠିର, ଭୀମ ଓ ଅର୍ଜୁନ ଏବଂ ନକୁଳ ଓ ସହଦେବ ହେଉଛନ୍ତି ରାଜା ପଣ୍ଡୁଙ୍କ ପୂର୍ବ ପତ୍ନୀ ମାଦ୍ରୀଙ୍କ ପୁତ୍ର ଥିଲେ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ସୂର୍ଯ୍ୟଦେବ କର୍ଣ୍ଣଙ୍କୁ କେଉଁ ଅଳଙ୍କାର ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ମଥାମଣି, ମୁକୁତାହାର, କବଚ, କୁଣ୍ଡଳ, ମୁକୁଟ, ଚୂଳପତି। ଏହାର ସଠିକ୍ ଉତ୍ତରଟି ହେଉଛି କବଚ ଓ କୁଣ୍ଡଳ। କର୍ଣ୍ଣ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଜନ୍ମଗ୍ରହଣ କରିଥିଲେ। ତେଣୁ କର୍ଣ୍ଣଙ୍କୁ ସୂର୍ଯ୍ୟପୁତ୍ର ବୋଲି ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।